କହିବେ ଆଜି ଜଗନ୍ନାଥ ଉତ୍ସବ ନେଇକି ଆପଣ ଆସୁଛନ୍ତି, ବିକ୍ଷୋଭ କରୁଛନ୍ତି, କଣ ରଖିବେ? ଜୟ ଜଗନ୍ନାଥ। ଆଜି ଆମେ ଭଦ୍ରକର ଜନସାଧାରଣ, ଭଦ୍ରକର ଓଡ଼ିଆବାସୀ ଏଠାରେ ସମସ୍ତେ ଏକତ୍ରିତ ହେବାର କାରଣ, ଭଦ୍ରକରେ ଯୋଉ 7 ଦିନ ଧରି ଭଦ୍ରାଣୀ ପର୍ବ ଚାଲିଥିଲା, ପ୍ରଭୁ ଜଗନ୍ନାଥଙ୍କୁ ମୂର୍ତ୍ତି ରଖି ସେଠାରେ ଫୁଲ ଧୂପ ଦୀପ ଦେଇ ସବୁଦିନ ପୂଜା କରି ମାନ୍ୟବର ମାନେ ଏଠି ନାଚ ଗୀତର ମହସୁଲ ଥିଲେ। କିନ୍ତୁ ପ୍ରୋଗ୍ରାମ ସରିଲା ପରେ ଆମେ ଦେଖିଲୁ ପ୍ରଭୁଙ୍କୁ ନେଇ ଗୋଟେ ଅଳିଆ ଗଦାରେ ପକାଯାଇଛି। ମହାପ୍ରଭୁ ଜଗନ୍ନାଥ 4.5 କୋଟି ଓଡ଼ିଆ ଜନମାନସର ହୃତ୍ପିଣ୍ଡ, ଓଡ଼ିଆ ଜନମାନସର ପ୍ରତୀକ। ଆମେ ଓଡ଼ିଆବାସୀ ମାନେ ମହାପ୍ରଭୁଙ୍କର ଚରଣରେ ସବୁବେଳେ ଦଣ୍ଡାୟମାନ। କାହିଁକି ରାଜ୍ୟ ସରକାର ମହାପ୍ରଭୁଙ୍କୁ ଏଭଳି ଭାବେ ଦାଣ୍ଡେ ଦାଣ୍ଡରେ ଭିକ ମଗାଉଛି, ଶେଷରେ ଆଣି ଏଇ ପଡ଼ିଆରେ ଗୋଟେ ଅଳିଆ ଗଦାରେ ପକେଇଛି? ପ୍ରଭୁ ଜଗନ୍ନାଥ ସେଠାରେ ଶୀତରେ ଥରୁଛନ୍ତି ଏବଂ ଖରାରେ ସିଝୁଛନ୍ତି। ମୋର କହିବାର କଥା, ଭଦ୍ରକର ଯୋଉ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏଇ କାର୍ଯ୍ୟକ୍ରମକୁ ହାତକୁ ନେଇଥିଲେ, ସିଏ କଣ ପ୍ରଭୁ ଜଗନ୍ନାଥଙ୍କ କଥା ଭୁଲିଗଲେ? ପ୍ରୋଗ୍ରାମ ସରିଲା ପରେ ସିଏ କଣ ପ୍ରଭୁ ଜଗନ୍ନାଥଙ୍କୁ ଅଳିଆ ଗଦାରେ ଫିଙ୍ଗି ଦେଇ ଆସିଲେ? ଆଜି ଯଦି ଏଇ କାର୍ଯ୍ୟକ୍ରମ ଜିଲ୍ଲାପାଳ ଯିଏ ଜିଲ୍ଲାର ମୁଖ୍ୟ କରିପାରୁଛନ୍ତି, ଠିକ ସେ ସରକାର, ଠିକ ସେ ଜିଲ୍ଲାପାଳ। ଯଥା ଶୀଘ୍ର ଜିଲ୍ଲାପାଳ ଯାଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଭୁଲ ମାଗନ୍ତୁ ଏବଂ ମହୋଦଧିରେ ବୁଡ଼ ମାରି ଭିଡ଼ିଓକୁ ସାର୍ବଜନୀନ କରନ୍ତୁ, ନହେଲେ ତାଙ୍କୁ ଭଦ୍ରକବାସୀ କଦାପି କ୍ଷମା ଦେବେ ନାହିଁ। ସାର୍, ଯେଉଁଭଳି ଭାବରେ ଯେଉଁ ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଯେ ଜଗନ୍ନାଥଙ୍କୁ ଅସମ୍ମାନ କରାଯାଇଛି, ତ ଏଥିପାଇଁ ଦାୟୀ କିଏ ଆଉ ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ସେ ଟେଣ୍ଟ ହାଉସ୍ ବାଲା ଅଜାଣତରେ ଭୁଲ କରିଛି, ସେଥିପାଇଁ ସେ ଭୁଲ ମଧ୍ୟ ମାଗିଛି। ବଟ୍ ଯେହେତୁ ଇଏ ଭୁଲ ସେ କରିଛି, ତାକୁ ଜିଲ୍ଲା ଭିତରେ ବ୍ଲାକଲିଷ୍ଟ କରାଯାଇଛି। ୟା ପରେ କୌଣସି କାମ ତାକୁ ଦିଆଯିବ ନାହିଁ। ତା ସହିତ ଆମର ସିନିୟର ଅଫିସର ଏଡିଏମ୍କୁ ଡିଟେଲ୍ ଏନକ୍ୱାରି ମଧ୍ୟ କରିବା ପାଇଁ କୁହାଯାଇଛି। ସେ ଏନକ୍ୱାରି ରିପୋର୍ଟ ଅନୁଯାୟୀ ତାପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।